ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ, ତେବେ ସାଂଘାତିକ। ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନୂଆପଡ଼ାରେ ହଉ। ନିର୍ବାଚନର ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ବିଜେପିର ପ୍ରଚାର ସମୟରେ ଯେଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିକିରି କାର୍ଯ୍ୟକ୍ରମ ସବୁ ବିଜେପି ଦଳର ବଡ଼ ପଣ୍ଡାମାନେ ନେଉଥିଲେ, ସେ ସମ୍ପର୍କରେ ଆପଣଙ୍କ ଅବଗତି ପାଇଁ ଆଣିଛି ଏବଂ ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ଦଳ ତରଫରୁ ଜଣାଇ ଦିଆଯାଇଛି। ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ଅନେକ ଉପନିର୍ବାଚନ, 2002, 2000 ମସିହାରେ ସରକାର ଆସିଲା, 2002 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଉପନିର୍ବାଚନ ଆସିଛି ଏବଂ ସବୁଠୁ ଅଧିକ ଉପନିର୍ବାଚନରେ ବିଜୁ ଜନତା ଦଳର ଜିତାପଟ ହେଇଛି ଏବଂ ଆମେମାନେ ମନ୍ତ୍ରୀ ଥାଇ, ବିଧାୟକ ଥାଇ ମଧ୍ୟ ନିର୍ବାଚନ ଲଢ଼ିଛୁ। କିନ୍ତୁ ମୋର ମନେ ଅଛି, ଯେତେବେଳେ ନିର୍ବାଚନର ଯୋଉ ବିଧି ବ୍ୟବସ୍ଥା ଅଛି, ନିର୍ବାଚନ କମିଶନ କରିଥାନ୍ତି, ସେଇ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇକିରି ଆମେ ଆମର କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ ସମସ୍ତେ ଆମେ କରିଥାଉ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ଇଏ ଡିକ୍ଲାରେସନ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ। ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 40, 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। 100% ପୋଲିଂ ଯଦି ବି ହେଇପାରିଲା, ଭଲ କଥା। ସବୁବେଳେ ସମସ୍ତଙ୍କୁ କୁହାଯାଏ କିଭଳି ଭାବରେ ଭୋଟ ହାର ବଢୁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯୋଉଭଳି ଢଙ୍ଗରେ ଏ ପ୍ୟାଟର୍ନ, 41ଟି ବୁଥରେ ଭୋଟ ହାର ବଢିଲା, ତାହା କୋଉଠି ନା କୋଉଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 2024ରେ ଇଲେକ୍ସନ ହେଇଥିଲା। ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ ହେଇଛି, ସିଏ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇ ଇଲେକ୍ସନ ମଧ୍ୟ ହେଇଛି। ଇଏ ନୂଆ ନୁହଁ, ଆପଣ କହିବେ ଯେ ଏ ବାଇ ଇଲେକ୍ସନ ହେଲା। ଆଗରୁ ବି ବାଇ ଇଲେକ୍ସନ ହେଇଛି। ସେ ବାଇ ଇଲେକ୍ସନରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯୋଉ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ। ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ, ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ, ଏଇଟା ଜନାଦେଶ ନା ଯନ୍ତ୍ରାଦେଶ। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହୁଛି ଯେ 9 ତାରିଖ ଯେତେବେଳେ ଆମର କୁହାଗଲା ଯେ 4ଟା ବେଳକୁ ଆମ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ ବାହାରୁ ଯେଉଁମାନେ ଆସିଛି, ଆମେ ସମସ୍ତେ ସମ୍ମାନ ଦେଇକି ବାହାରକୁ ଆସିଲୁ। ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ଉପନିର୍ବାଚନକୁ ଯାଇଛୁ, ସେ ପଦ୍ମପୁର କୁହନ୍ତୁ କିମ୍ବା ରେଢ଼ାଖୋଲ କୁହନ୍ତୁ, ଭଦ୍ରକ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଆମେ ଠିକ୍ ସମୟରେ ଯେଉଁ ଟାଇମରେ ଦିଆଯାଇଥାଏ, ଆମେ ମନ୍ତ୍ରୀ ଥାଉ ସେ ସମୟରେ କିମ୍ବା ବିଧାୟକ ଥାଉ, ଆମେ ସବୁ ଛାଡ଼ିକିରି ଆସିଥିଲୁ। କିନ୍ତୁ ବିଜେପି ଦଳର ନେତୃବୃନ୍ଦ ଅନେକ ଜାଗାରେ ରହିବାର ଅଭିଯୋଗ ମଧ୍ୟ ଆମ ତରଫରୁ ଦିଆଯାଇଛି ଏବଂ ପୁରାପୁରି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ବ୍ୟବସ୍ଥା ଏଭଳି ଭାବରେ କରିଦେଲେ ଯେ କିଭଳି ଭାବରେ ନିର୍ବାଚନ କାର୍ଯ୍ୟକ୍ରମରେ, ନିର୍ବାଚନ ବ୍ୟବସ୍ଥା ଭିତରେ କିଭଳି ଭାବରେ ବିଜେପି ଦଳ ତାର ଫାଇଦା ନେବ, ସରକାରୀ ଦଳ କିଭଳି ଫାଇଦା ନେବ। ଏ ସବୁ ଜିନିଷ ଆପଣ ଅନୁଭବ କରୁଛେ। ଆମେ କେବଳ ନୁହେଁ, ଆମର କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଅଭିଯୋଗ କରୁଛନ୍ତି ଯେତେବେଳେ ଭୋଟ ଚାଲିବା ଭିତରେ। ଏବଂ 9, 10, ଏଇ ଯୋଉ 2 ଦିନ ରାତି ଦିନ ତମାମ ସେଠି ଫ୍ରି ଆଉ ଫେୟାର ନଥିଲା। ଫ୍ରି ଥିଲା, ଅନଫେୟାର ଥିଲା। ଫ୍ରି କାହା ପାଇଁ ଥିଲା? ଯେ ଶାସକ ଦଳର ଯୋଉ ନେତୃବୃନ୍ଦ, ସେମାନେ କିଭଳି ଭାବରେ ସେଠି କାର୍ଯ୍ୟକ୍ରମ କରିବେ, ଭୋଟ କିଭଳି ଭାବରେ ପ୍ରଭାବିତ କରିବେ, ଏ ବ୍ୟବସ୍ଥା ଥିଲା ବୁଥ ପର୍ଯ୍ୟନ୍ତ। ତେଣୁ ସରକାରୀ କଳ, ପୋଲିସ ଏ ଯେଭଳି ଭାବରେ ତାକୁ ପ୍ରଭାବିତ କରିଛନ୍ତି, ମୋର ଗୋଟିଏ ସବୁଠୁ ବଡ଼ ସନ୍ଦେହ, ଯେତେବେଳେ ଏ ପୋଲିଂ ପରସେଣ୍ଟେଜ ଆସିଲା, ଏ ଯେତେବେଳେ ଭୋଟ ହାର କୋଉଠି କୋଉ ବୁଥରେ ହେଇଛି ଇଏ ଯେତେବେଳେ ଆସିଲା, ଏଇ ଯୋଉ 91% ପୋଲିଂ 40ଟା 41ଟା ବୁଥରେ ହେଇଛି, ଇଏ ନିଶ୍ଚିତ ଭାବରେ ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ତେଣୁ ମୋର ସ୍ପଷ୍ଟ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ, ନିର୍ବାଚନ କମିଶନକୁ ବାର ବାର ଏ ସବୁ ବିଷୟରେ ଯେତେ ଘଟଣା ଘଟିଛି, ସବୁ ଅଘଟଣ ଗୁଡ଼ିକ, ଘଟଣା ନୁହଁ, ଅଘଟଣ ଗୁଡ଼ିକ କିଭଳି ଭାବରେ ବିଜେପି ଦଳକୁ ସାହାଯ୍ୟ କରାଯିବ, ସରକାରୀ ଦଳକୁ ସାହାଯ୍ୟ କରାଯିବ, ଇଏ ବ୍ୟବସ୍ଥା ସମ୍ପର୍କରେ ଆମେ ଯୋଉ କଥାଟି ଉଠେଇଛୁ, ୟାର ମାନେ ଏଥିପାଇଁ ନିର୍ବାଚନ କମିଶନଙ୍କର ଯୋଉ ବ୍ୟବସ୍ଥା ଥିଲା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ କଥାଟାକୁ ମୁଁ ସ୍ପଷ୍ଟ ଭାବରେ ଏଠି ଆପଣମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ଧନ୍ୟବାଦ।